ଆଗରୁ ତ ମୁଁ ମାଛକୁ ଧୋଇ ନେଇ ହଳଦୀ ଆଉ ଲୁଣରେ ଗୋଳେଇକି ରଖିଥିଲି। ସେସବୁକୁ ମୁଁ ଏବେ ଚୁଲିରେ କଢ଼େଇ ବସେଇ ଭାଜି ନେଲି। ଏମିତି ଭଲ ଭାବରେ ଭାଜିକି ମାଛକୁ ବାହାରକୁ ବାହାର କରିନେବେ, ଏପଟ ସେପଟ କରିକି। ଦେଖନ୍ତୁ, ଏମିତି ଭଲ ଭାବେ ଭାଜି ଦେଇକି ବାହାରକୁ ମୁଁ ବାହାର କରି ଆଣିଲି। ତାପରେ ସେଇ ତେଲରେ ମୁଁ ଆଳୁ କାଟିକି ରଖିଥିଲି, ସେସବୁ ମଧ୍ୟ ମୁଁ ଭାଜି ନେଲି। ସେପଟେ ମାଛ ବେସର ପାଇଁ ମୁଁ ବେସର ପ୍ରସ୍ତୁତ କଲି। ସୋରିଷ, ଜିରା, ରସୁଣ, ପିଆଜ, ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏପଟେ ଆଳୁ ତ ଆମର ଭଜା ହେଇଗଲାଣି, ମୁଁ ତାକୁ ଏବେ ବାହାର କରିକି ଦେଲି। ସେଇ ତେଲରେ ବର୍ତ୍ତମାନ ମୁଁ ମସଲା ଦେଇଦେବି। ଆଉ ତାପରେ ମୁଁ ଗୋଟେ ଟମାଟୋକୁ ମଧ୍ୟ ପେଷ୍ଟ କରିକି ରଖିଥିଲି, ସେଥିରେ ମୁଁ ମିଶାଇ ଦେଲି। ମିଶାଇ ଦେଇ ଭଲ ଭାବରେ ମସଲାଟିକୁ ଆମେ ଗୋଳେଇ ଦେଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ କିଛି ପକାଇ ତାକୁ ଭଲ ଭାବେ ଏମିତି ଆମେ ମିଶାଇବା। ମିଶାଇକି ମସଲାଟି ଆମର କଷି ହେଇଗଲା ପରେ, ମସଲାର କଞ୍ଚାଳିଆ ଗନ୍ଧଟା ମରିଗଲା ପରେ, ସେଥିରେ ଆମେ ଭାଜିକି ରଖିଥିବା ଆଳୁଟାକୁ ମଧ୍ୟ ପକାଇଦେବା। ଆଳୁରେ ଟିକେ ସିଝିବା ପାଇଁ ହାଲକା ପାଣି ନେଇ ନେବା। ତାପରେ ଆମେ ଭଲ ଭାବେ ଗୋଳେଇକି କିଛି ସମୟ ଛାଡ଼ିଦେବା। ଏପଟେ ଆମ୍ବୁଲ ମୁଁ ଭିଜେଇକି ରଖିଛି ଦେବା ପାଇଁ ତରକାରୀରେ। ଏପଟେ ଆମର ମସଲାରେ ଆଳୁ କଷି ହେଇଗଲା ଭଲ ଭାବେ, ସେଥିରେ ପାଣି କିଛି ଦେଇଦେବା। ତରକାରୀ ଫୁଟିବାକୁ ଲାଗିଲେ ସେଥିରେ ଆମେ ଆମ୍ବୁଲ ମିଶାଇ ଦେବା ଆଉ ତାପରେ ଭାଜିକି ରଖିଥିବା ମାଛ ମଧ୍ୟ ସବୁ ପକାଇଦେବା। ଟିକେ ଫୁଟିଗଲା ପରେ ସେଥିରେ ଆମେ ଗରମ ମସଲା କିଛି ଦେଇଦେବା। ଗରମ ମସଲା ଦେଇ ଦେଇ ଭଲସେ ଟିକେ ଫୁଟେଇ ନେବା। 1-2 ମିନିଟ୍ ଫୁଟେଇ ଦେଇ ତାକୁ ବାହାରକୁ ବାହାର କରି ଆଣିବା। ବର୍ତ୍ତମାନ ତ ଆମର ତରକାରୀ ରେଡ଼ି ହେଇଗଲା ପୁରାପୁରି। ଆମ୍ବୁଲ ରାଇ ରୋହି ମାଛ ଝୋଳଟି ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ଆପଣ।